କହିଲେ ଗୀତା ଭାଗବତ ଅନାଦର ହେବ, ସୁରାସୁରି କି ଚିନ୍ତିବେ। ବାପ ଥାଉ ପୁଅ ଆଗ ନାଶ ଯିବ, କେ କାହାକୁ ନ ମାନିବେ। ତେଣୁ ଗୀତା ଭାଗବତ ଭଳିଆ ଜିନିଷ ଅନାଦର ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଇଏ କଥାକୁ କେହି କାଟିପାରିବେନି। କିନ୍ତୁ ସାଧୁ ତା'ର ସାଧୁତା ପଣିଆ ରଖିବ ନାହିଁ, ତା ବୋଲି କ'ଣ ସାଧୁ ପଣଟା କୁଆଡ଼େ ଗଲା ହାରି? ସାଧୁ ସଦାବେଳେ ସାଧୁ। ରାବଣ ସାଧୁ ବେଶ ନେଇ, ବାବାଜୀ ବେଶ ନେଇ ଆସି ସୀତା, ଜଗତ ମାତା, ଜଗତ ଜନନୀ, ଜଗଦମ୍ବା ସୀତାଙ୍କୁ ହରଣ କଲା, ସିଏ ତା'ର ଦଣ୍ଡ ପାଇଲା। ତା ବୋଲି କ'ଣ ସାଧୁପଣ କୁଆଡ଼େ ପଳେଇଲା? ଜଗତ ମାତାଙ୍କର ସେତିକି ଗାଢ଼ ବିଶ୍ୱାସ ଥିଲା ବୋଲି ସିଏ ନିଜ ସ୍ୱାମୀର ଆଦେଶକୁ ଅପମାନ କରିକି, ଅବମାନନା କରିକି ବି ସାଧୁତାପଣରେ ଫସିଗଲେ। କିନ୍ତୁ ସାଧୁକୁ ନେଇ କହିବା, ଆଉ ଆଜିକାଲିର ବାବାଜୀମାନେ କିଛି କର୍ମକୁଢ଼ିଆ ହେଲେଣି, ନିଶାସକ୍ତ ହେଲେଣି ଏବଂ ଗୋଟେ ଅଲଗା କମର୍ସିଆଲ ହେଲେଣି। ଏକଥା କହିବା ବି ଆସ୍ପଦ ହେବ, କାରଣ ସାଧୁକୁଳକୁ ନିନ୍ଦା ହେବ। ସାଧୁଙ୍କୁ ନିନ୍ଦା କରିବା ବହୁତ ମହାପାପ। ତେଣୁ ଆମେ ଏହା କହିବା, ଇଏ ସବୁ କଥା ଆଜିକାଲି ଯୁଗରେ ଘଟିବ, ଇଏ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ 500 600 ବର୍ଷ ପୂର୍ବରୁ ଜାଣିପାରି ଲେଖିଦେଇଥିଲେ। କ'ଣ ଲେଖିଥିଲେ? କହିଲେ ଗୀତା ଭାଗବତ ଅନାଦର ହେବ, ସୁରାସୁରି କି ଚିନ୍ତିବେ। ବାପ ଥାଉ ପୁଅ ଆଗ ନାଶ ଯିବ, କେ କାହାକୁ ନ ମାନିବେ। ତେଣୁ ଗୀତା ଭାଗବତ ଭଳିଆ ଜିନିଷ ଅନାଦର ହେବ। ଆଉ ସାଧୁ ସନ୍ଥ ତ ପଛ କଥା, ଆଉ ମାଳିକା, ମାଳିକା ତ ଭବିଷ୍ୟତ କଥା, ଯେହେତୁ ଅତୀତ ଯାଇସାରିଛି ତାପରେ ସନ୍ଦେହ ନାହିଁ। ଆଉ ମାଳିକା, କାଳିମା, ଇଏ ସବୁ ଭବିଷ୍ୟତର କାଳିମା, କାଳିମାକୁ ଖଞ୍ଜା ହେଇଛି ବୋଲି ଆ ନା ମାଳିକା। ଆଉ ତେଣୁ ସେଥିରୁ କହିବେ ଆଜିକାଲି ଟୋକାମାନେ ବି ବିଭିନ୍ନ ରହସ୍ୟ କରିବେ। କାହିଁକିନା ଦେଖନ୍ତୁ, ଆପଣ ଗାଁ ମାନଙ୍କରେ କୌଣସି ପର୍ବପର୍ବାଣୀ ହେଲେ ସେତେବେଳେ ପ୍ରବଚକ ଏବଂ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଉଥିଲା, ପାରାୟଣ ହେଉଥିଲା, ଆଉ ହେଉନି। କାହିଁକିନା ଏମିତି ହେବ ବୋଲି ମହାପୁରୁଷ ଆଗରୁ ଲେଖିଥିଲେ। କ'ଣ ଲେଖିଲେ? କହିଲେ ଚାରଣ ଚରଣ ବାରଣ ନୋହିବ, ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ଦୁଷ୍ଟ ଭାବ ନିରେକ୍ଷୀଣ। ତେଣୁ ଏ କଥାକୁ ହେବ ବୋଲି ମହାପୁରୁଷ ତା ଆଗରୁ ଲେଖିଥିଲେ। ଆମେ ଏଥିରେ ସନ୍ଦେହ କରିବା ନାହିଁ, କାରଣ ଚାରଣ କହିଲେ ପ୍ରବଚକ, ତାଙ୍କ ପାଦ ପଡ଼ିବାକୁ ମନା କରିବେ। କେବଳ ପ୍ରେରଣ ଯନ୍ତ୍ର, ଡିଜେ, ମେଲୋଡ଼ି ଇତ୍ୟାଦି ଇତ୍ୟାଦି ଉପରେ ବେଶୀ ମନ, ପୁଣି କେଉଁଥିରେ ନା ସେଥିରେ ଖରାପ ଜିନିଷଟା ଉପରେ ତାଙ୍କର ଲକ୍ଷ୍ୟ ସଦାବେଳେ। ତେଣୁ ଏସବୁ ଜିନିଷ କିଛି ବାହୁଲ୍ୟ ନୁହଁ, କିନ୍ତୁ କିଏ କ'ଣ କହିଲା ନ କହିଲା ସେଥିରେ କିଛି ଯାଏ ଆସେ ନାହିଁ। ମହାପୁରୁଷ ସେଥିପାଇଁ ଲେଖିଥିଲେ, କହିଲେ ଟୋକା ମାନେ ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ଦେଉଳ ଆଗରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି, ଗ୍ରାମେ ଗ୍ରାମ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦିବେ, ମଣିଷ ତିଆରି କରିଅଛି ଅବା କଥା କହିବ କି କେବେ। ଏଭଳିଆ କଥା କହିବାକୁ ବି ପଛେଇବେନି। ଗାଁରୁ ଚଉରା ବି ବୃନ୍ଦାବତୀକି ଫିଙ୍ଗିଦେବେ, ମଣିଷ କିଏ ତିଆରି କରିଛି ବି କହିବା ତାଙ୍କ ପାଇଁ କିଛି ଅସୁବିଧା। ତେଣୁ ସାଧୁମାନଙ୍କୁ ଯିଏ ନିନ୍ଦା କରୁଛି, ସିଏ ଲେଖି ଭକତ କଷଣ ଯେତେ ଲମ୍ବା ହୋଇବ, ଜାଣିମୁ ମଣ୍ଡଳାଧିକାରୀ ବେଳ ଉଦୟ ହେବ। ତେଣୁ ସେଇଟା ବଡ଼ କଥା ନୁହଁ। ସାଧୁ ସନ୍ଥଙ୍କୁ ପାଳିବା ପାଇଁ ଭକ୍ତ ଭଗବାନଙ୍କର ବିଭିନ୍ନ ବ୍ୟବସ୍ଥା ରହିଛି, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ, ତାଙ୍କର ମାନ ସମ୍ମାନରେ କିଛି ଯାଏ ଆସେ ନାହିଁ। ଯେଉଁମାନେ ନିଜେ କୁହନ୍ତି, ନିଜକୁ ନିଜେ ସେମାନେ ଭୋଗ କରନ୍ତି। କିନ୍ତୁ ଅସାଧୁମାନଙ୍କୁ ନେଇ ଆମେ ଟିକେ ସତର୍କ ରହିବା। ଆମେ ଏ ଆଜିକାଲି ସମାଜରେ ସବୁ ଦର୍ଶକ ମଣ୍ଡଳୀ ଏବଂ ଭକ୍ତ ମଣ୍ଡଳୀ, କାହିଁକିନା ଆମେ ସମସ୍ତଙ୍କର ସମସ୍ୟା ରହିଛି। ଆମ ସମସ୍ୟା ନେଇ ଆପଣ ଦେଖନ୍ତୁ, ଆପଣ ଯେତେ ଆଗେଇଲେ ବି ଯେତେବେଳେ ଶାନ୍ତି ଖୋଜନ୍ତି, ଆଶ୍ରମ ମନ୍ଦିର ବ୍ୟତୀତ ଆଉ କେଉଁଠି ଆପଣଙ୍କୁ ଶାନ୍ତି ମିଳିବ ନାହିଁ, କେବେ ଶାନ୍ତି ମିଳିବ ନାହିଁ। ଆଉ ସେ ଶାନ୍ତିର ମଜାଟା କେତେ ଆପଣ କେବେ ମୁହଁରେ ବର୍ଣ୍ଣନା କରିପାରିବେ ନାହିଁ। କାହିଁକିନା ହରିନାମ ରସ ଯିଏ ଅନୁଭବ କରିଛି ସିଏ ଜାଣିଛି। ଆଉ ଅନୁଭବ ସିନା ଜାଣିବ, କାହିଁକିନା ଗୋଟେ ଜିନିଷ ଦେଖନ୍ତୁ, ଆପଣ ଜଳ, ଅନ୍ନ, କ୍ଷୀର, ୟାର ସ୍ୱାଦୁ କେବେ ମୁହଁରେ ବର୍ଣ୍ଣନା କରିପାରିବେ ନାହିଁ। ୟାକୁ କେବଳ ଅନୁଭବ କରି ଆନନ୍ଦ ଲାଭ କରିବେ। ତେଣୁ ହରିନାମ ରସ କିଭଳି ତାକୁ ବି କେହି ମୁହଁରେ ବର୍ଣ୍ଣନା କରିପାରିବେ ନାହିଁ, ତାକୁ କେବଳ ଅନୁଭବ କରାଯାଏ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଥିପାଇଁ ତାଙ୍କର ଗ୍ରନ୍ଥରେ ଲେଖିଲେ, ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଳ, ଭବିଷ୍ୟ ପୁରାଣ ତେଣିକି କହିବା, ଜ୍ଞାନେ ନାହିଁ ଥଳ କୂଳ। ତେଣୁ ଅନୁଭବ ଆସିବା ଦରକାର। ତେଣୁ ସାଧୁମାନଙ୍କୁ ବିଶ୍ୱାସ କରିବା ଏବଂ ତାଙ୍କ ପାଖରେ ମିଶିବା, ତାକୁ ଅନୁଭବ କର, ସାଧୁମାନଙ୍କ ସାଥିରେ ମିଶ, ତାଙ୍କୁ ଭଲକି କଷ। କୁମ୍ଭାର ଯେମିତି ମାଟି ଗଢ଼ିକି ତାକୁ ପୋଡ଼ ଦିଏ, ଆମେ କିଣିଲା ବେଳେ ତାକୁ ପିଟିକି ଆଣନ୍ତି, ସେମିତି ସାଧୁମାନଙ୍କୁ କଷ, କଷିକି ଦେଖ। ଆଉ ସାଧୁ ସଦାବେଳେ ସାଧୁ, ସାଧୁ କେବେଳେ ମନ୍ଦ ହେବେ ନାହିଁ। ତେଣୁ ଆମେ ସାଧୁ ବିଷୟରେ ନିନ୍ଦା କରିବା କେବେ ଠିକ୍ ନୁହଁ। ଆଉ ଏତିକି ସମସ୍ତଙ୍କୁ ଉପଦେଶ ଦେବା, ସାଧୁକୁ ନିନ୍ଦା କର ନାହିଁ, ବରଂ ଉତ୍ତମ ସାଧୁ ଦେଖି ତାଙ୍କ ନୀତିରେ ଅନୁପ୍ରାଣିତ ହୁଅ। କାହିଁକିନା ବିଜ୍ଞାନ ଆଧ୍ୟାତ୍ମିକକୁ ନେଇକି ଗୀତା, ବେଦ, ଇଏ ହେଉଛି ମାନେ ହିନ୍ଦୁ ଧର୍ମର ଚକ୍ଷୁ, ୟାକୁ ନେଇ ବିଜ୍ଞାନ। ଇଏ ନଥିଲେ ଇଏ ବୋଧେ ବିଜ୍ଞାନ ନଥାନ୍ତା। ଆପଣ ନିଜେ ଅନୁଭବ କରନ୍ତୁ, ପୁରାଣ ଜିନିଷର ଯାହା ଆଜିକାଲିର ବିଜ୍ଞାନରେ ଯାହା ଘଟୁଛି, ତା ଆଗରୁ ସବୁ ପୁରାଣ ଜିନିଷରେ ଥିଲା। ହୁଏତ ସେ ପୁରାଣ ହେଇଯାଇଛି, ତାକୁ ଆମେ ବୈଜ୍ଞାନିକ ଆଜିକାଲି ପିଲାମାନେ ତାକୁ ଦେଖୁ ମାନୁନାହାନ୍ତି। କାହିଁକି ନା ଯେତେବେଳେ ଚନ୍ଦ୍ରମଣ୍ଡଳରେ ଯାଇକି ପଶିଲେଣି, ସେ ସେତେ ନିଜେ ଲେଖିଥିଲେ ପରା, କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଥୋକେ ପଶିଯିବେ, ଲୋକ ହେବେ ହାଉ ହାଉ। ତେଣୁ ଯେଉଁଠି ଚନ୍ଦ୍ରମଣ୍ଡଳରେ ଗଲେଣି ଆଜିକାଲିର ସମାଜର ବୈଜ୍ଞାନିକମାନେ, ଚନ୍ଦ୍ରମଣ୍ଡଳରେ ଘର କରିବାକୁ ବି ଚେଷ୍ଟା କଲେଣି, ସେଠି ଇଏ ପୁରାଣ ଇଏ ମାଳିକା ତାଙ୍କୁ ଟିକେ ବାହୁଲ୍ୟ ହେବ। ହେଲେ କ'ଣ ଇଏ ମିଛ ହେଇଯିବ? ପୁରାଣ କ'ଣ ମିଛ ହେଇଯିବ? ରାମଚନ୍ଦ୍ର କୃଷ୍ଣ କ'ଣ ଆମ ସନାତନ ଧର୍ମ କେବେ କହିବ ମିଛ? ତେଣୁ ମାଳିକା କାହିଁ ମିଛ ହେବ? ମାଳିକା ମିଛ ହେବନି କି ସାଧୁସଙ୍ଗ ସନ୍ଥ କେବେ ମିଛ ହେବ ନାହିଁ। ସାଧୁ ସନ୍ଥର ସମାଜ ଆଗକୁ ଚାଲିବ। ଆପଣ ସମ୍ପ୍ରତି ରାଜନୀତି କ୍ଷେତ୍ରରେ ଦେଖୁଥିବେ, ବହୁତ ସାଧୁ ସନ୍ଥମାନଙ୍କର ବି ଆଗମନ ହେଉଛି। ଏସବୁ ଜିନିଷ ଆଗକୁ ହେବ। ଏ ବିଶ୍ୱ ସାଧୁ ସନ୍ଥର ଦେଶ ହେବ। ମାନେ ଧର୍ମାତ୍ମା ଧର୍ମାତ୍ମା ଧର୍ମତନ୍ତ୍ର ଅନୁସାରେ ରାଜତନ୍ତ୍ର ଚାଲିବ। ଏକଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ବହୁତ ଆଗରୁ ଲେଖିଛନ୍ତି। ତେଣୁ ଏଥିରେ ଆମର କିଛି ସନ୍ଦେହ କରିବାର ନାହିଁ କି ଏଥିରେ ମନ ଦୁଃଖ କରିବାର ନାହିଁ ସାଧୁ ସମାଜକୁ ନିନ୍ଦା ହେଲେ। ଜୟ ଜଗନ୍ନାଥ। ଶିଷ୍ୟମାନଙ୍କର ଶୋକ ହରଣ କରିବା ବଦଳରେ ଶିଷ୍ୟମାନଙ୍କର ଅର୍ଥ ହରଣ କରୁଛନ୍ତି, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଗୁରୁ ଗୁରୁ କହିଲେ ଗରିଷ୍ଠ ରୁରୁ ଅତୀତ, ଅନ୍ଧକାରରୁ ଏବଂ ଅନ୍ଧକାରରୁ ଯିଏ ଉଦ୍ଧାର କରନ୍ତି ତାକୁ କହନ୍ତି ଗୁରୁ। ଗୁରୁ ଶବ୍ଦର ବର୍ଣ୍ଣନା କଲେ କାହାରି ମୁଖରେ ନାହିଁ ଶକ୍ତି। କାରଣ ଗୁରୁ ପରା ଗରିଷ୍ଠ, ସବୁଠୁ ଗରିଷ୍ଠ ହେଲା, ତାକୁ ବର୍ଣ୍ଣନା କରିବ ନାହିଁ, କରିହେବ ନାହିଁ। କିନ୍ତୁ ଆଜିକାଲିର ଗୁରୁଙ୍କ କଥା ଯେଉଁ ପଚାରିଲେ, ସିଏ ହେଇଛି କ'ଣ ନା ନାନା ଜାତି ନାନା ତିଳକ କାଟିବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ତେଣୁ ନାନା ଜାତି ନାନା ତିଳକ କାଟିବେ, କିଏ କେଉଁ ଗୁରୁ କିଏ କେଉଁ ତିଳକ କାଟିଲାଣି ତା'ର ହିସାବ ନାହିଁ। ତେଣୁ ଶୁଣାଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ଶୁଣାଶୁଣି ଭାବରେ ଗୁରୁ ବୋଲେଇଲେ। ଆଉ ଏଇ ବର୍ତ୍ତମାନ ଯେଉଁ ବାରଣ ବେଳ, ବାରଣ କହିଲେ ଯେଉଁ ଶେଷ ବେଳ, ଯେଉଁ ବଛାବଛି ବେଳ, ସେ ଅଚ୍ୟୁତାନନ୍ଦ ନିଜେ ଲେଖିଛନ୍ତି ବାରଣ ବେଳକୁ, ମାନେ ମୋର ଗ୍ରନ୍ଥ ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ। ତେଣୁ ଏଇ ସମୟରେ ସେମାନେ ପଢ଼ିବେ ଏବଂ ଜ୍ଞାନୀ ବୋଲାଇବେ। ସାଧନା ନାହିଁ। ଗୁରୁ ତ ଦୀକ୍ଷା ନେଇଛନ୍ତି, ସବୁ ନିଜ ଧର୍ମର ଗୁରୁ ଦୀକ୍ଷା ନେଇଛନ୍ତି। ତେଣୁ କ'ଣ କହିଲେ ନା ଶୁଣାଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କାଟିବେ, ଗୁରୁ ଧର୍ମ ନାଶ ଯିବ। ଏହାର ଅର୍ଥ କ'ଣ ନା ବିଭିନ୍ନ ପ୍ରକାର ତିଳକ ଧରି ବୁଲିବେ, ଏ ବିଭିନ୍ନ ପ୍ରକାର କହିବେ ଆମ ଗୁରୁ ବଡ଼, ସିଏ କହିବ ଆମ ଗୁରୁ ବଡ଼। ଆରେ ଗୁରୁ ତ ସଦାବେଳେ ଗୁରୁ, ତମ ଗୁରୁ ବଡ଼, ଆଙ୍କ ଗୁରୁ ବଡ଼। ୟା ଫଳରେ କ'ଣ ହେଲା? ଗୁରୁ ଧର୍ମ ନାଶ ହେଲା। ଯାହାଫଳରେ ଯଦି ଜଣେ ଗୁରୁ ଅନ୍ୟ ଗୁରୁର ନିନ୍ଦା କଲା, ତା ପାଖରେ ଅନ୍ୟ ଥିବା ପିଲା ଶିଖିବ କ'ଣ? ଇଏ ତା ଗୁରୁ ନିନ୍ଦା କରୁଛି, ସିଏ ତା ଗୁରୁ ନିନ୍ଦା କରୁଛି। ତେଣୁ ଏ କଥାଟା ଘଟିଲା କାହିଁକି ନା ଭିକ୍ଷା ଡଙ୍ଗା ଗୋଟି ବୁଡ଼ାଇ ଦେବେ, ମିଥ୍ୟା କଥା କହି ଶିଷ୍ୟ କରିବେ, କହିବେ ଦେଖ ଆମ୍ଭେ ଅବତାରେକ, ଶଙ୍ଖ ଚକ୍ର ଚିହ୍ନ ମୋ ପାଶେ ଦେଖ। ତେଣୁ ଆଜିକାଲିର ଗୁରୁମାନଙ୍କର ନିଜକୁ ଆତ୍ମଘୋଷିତ ଗୁରୁ ପ୍ରଚାର କରିବା, ଶିଷ୍ୟମାନଙ୍କୁ ଭାୟା ମିଡ଼ିଆ କରିକି ଅନ୍ୟମାନଙ୍କୁ ପ୍ରଚାର କରିବା, ବିଭିନ୍ନ ଅଲୌକିକତା ଦେଖେଇ, ବିଭିନ୍ନ ଚମତ୍କାର ଘଟଣା ଘଟେଇ, ଇଏ ପ୍ରେକ୍ଷାଳୟରେ ତାଙ୍କ ପଛ ପଟରେ ବିଭିନ୍ନ ଷଡ଼ଯନ୍ତ୍ର କରି ଏସବୁ ଜିନିଷ କରିବା ତାଙ୍କର ଗୋଟେ ଅଭ୍ୟାସ। ଆଉ ତାଙ୍କର ମୁଖ୍ୟ ହେଲା ଧନୀ ଶିଷ୍ୟ ଦେଖିକି, ଧନୀ ଦେଖିକି ସେମାନେ ଶିଷ୍ୟ କରିବେ। ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ। ତେଣୁ ଇଏ ଗୁରୁ ନିନ୍ଦା, ଏ ଗୁରୁମାନଙ୍କ ଲାଗି ଆଜି କଳିଯୁଗର କିଛି ଆୟୁଷ ବି କ୍ଷୟ ହେଇଛି। ଏକଥା ଅଚ୍ୟୁତାନନ୍ଦଙ୍କ ମାଳିକାରେ ପ୍ରମାଣ ଅଛି। ତେଣୁ ଗୁରୁଙ୍କୁ ନେଇକି ଆମେ ଆଉ ଏମାନଙ୍କୁ କ'ଣ କହିବା? ତା ବୋଲି କ'ଣ ଜଗତ ଗୁରୁ? ଜଗତ ଗୁରୁ, ଜଗତରେ ଗୁରୁ ନଥିଲେ ବିନା ଗୁରୁରେ କିଛି ହେବ ହିଁ ନାହିଁ। ଗୁରୁ ଅଛନ୍ତି। ଏମାନେ ଯେଉଁ ଅଛନ୍ତି କେତେଜଣ ପାଖଣ୍ଡି, ଏମାନେ ଆତ୍ମଘୋଷିତ ଗୁରୁ। ଏମାନେ ନିଜ ଶିଷ୍ୟମାନଙ୍କୁ ଦେଇ ଅନ୍ୟ ଶିଷ୍ୟ କରାନ୍ତି ଏବଂ ଶିଷ୍ୟଙ୍କ ଧନରେ ଏମାନେ ଧନୀ ହୁଅନ୍ତି ଏବଂ ବିଭିନ୍ନ ଯଜ୍ଞ ଅନୁଷ୍ଠାନ କରି କୁହୁକ ମନ୍ତ୍ର ଦେଖେଇ କିଛି ଦାନ ସଂଗ୍ରହ କରନ୍ତି। ସେ ଦାନରେ କିଛି ଯଜ୍ଞ ଅନୁଷ୍ଠାନ କରନ୍ତି। ଏକଥାକୁ ପୁରା ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟରେ ଲେଖିଛନ୍ତି ଏବଂ ନିଜ କୁଟୁମ୍ବ ପୋଷନ୍ତି। ତେଣୁ ଇଏ କଥାଟା ତ ଆଜିକାଲି ଭାୟା ମିଡ଼ିଆ ହେଇଗଲା, ବିଭିନ୍ନ ପ୍ରକାର କ୍ୟାମେରା ବୁଲିଲା। ତେଣୁ ଏସବୁ ଆଜିକାଲି ସମାଜରେ କି ବିଭିନ୍ନ ପ୍ରକାର ଗୁରୁ ବାଧ୍ୟ ଏଇ ଧରା ହେଲେ ନିଜର ଅପକର୍ମର ଫଳ। କିନ୍ତୁ ଗୁରୁକୁ କେବେ ନିନ୍ଦା କରିବା ନାହିଁ। ଗୁରୁ ଯିଏ କରିଛି, କେବେ ଆପଣ ନିଜେ ଦେଖିଥିବେ, କୌଣସି ଗୁରୁକୁ କ୍ଷମା ନାହିଁ। ଯିଏ ଜଗନ୍ନାଥ ନାଁରେ, ଗୁରୁଙ୍କ ନାଁରେ ନିନ୍ଦା କରି ନିଜର ରୋଜଗାର କଲା, ତାକୁ କେବେ କ୍ଷମା ମିଳିବ ନାହିଁ। ଜୟ ଜଗନ୍ନାଥ।